ମୁଁ ଆରେ କଣ ହବ? ମାଲ ପିଇକି ନାଚିବେ ଏ ବଇନି ମୁଁ ସେମିତିକା ପ୍ରେମିକ ନୁହଁ ଝିଅ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି ତୁ ଚାଲିଛି ଶାଶୁ ଘର ସବାରିରେ ମୁଁ ଚାଲିଯିବି ଦଶାଳିକୁ ମୋରା ଭଣ୍ଡାର ପୋଖେଇ ମୁଁ ସେମିତିକା ପ୍ରେମିକ ଝିଅ ତ ବାହାଘର ଦିନ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି ତୁ ଚାଲିଛି ଶାଶୁ ଘର ଫୁଲର ସବାରିରେ ମୁଁ ଶୋଇଥିବି ଆଉ ଗୋଟେ ଘରେ ଏସି